ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my mini vlog। ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ସକାଳୁ କିଛି ବି ବ୍ଲଗ୍ ଆସିନଥିଲା, ତ ଡାଇରେକ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଇଭିନିଂରୁ। ତ ଆଜି ମୁଁ ବହୁତ ହି ଖୁସି ଅଛି। ସିରିୟସଲି କହିବାକୁ ଗଲେ 1.5 ବର୍ଷ ପରେ ମୋ ଡୋରି ଲାଗିଛି ବାବାଙ୍କ ପାଖକୁ ଯିବା ପାଇଁକି। ତ ମେ ବି ଆପଣ ରାସ୍ତା ଦେଖିକି ଜାଣିପାରୁଥିବେ, କଟିକିଆ ଯେଉଁମାନେ ତ ଜାଣିପାରୁଛନ୍ତି। ତ ମୁଁ ସିଦ୍ଧେଶ୍ୱର ମନ୍ଦିର ଆସିଛି। ତ କହିବାକୁ ଗଲେ 1.5 ବର୍ଷ ତଳେ ମୁଁ ଆସିଥିଲି ମନ୍ଦିର, ବାବାଙ୍କ ଦର୍ଶନ କରିକି ଯାଇଥିଲି। 1.5 ବର୍ଷ ହେଲାଣି ମୁଁ ଆସିନଥିଲି। ଆଜି ବହୁତ ଖୁସି, 1.5 ବର୍ଷ ପରେ ମୋ ବାବାଙ୍କ ଡୋରି ଲାଗିଲା। ବାବାଙ୍କ ଜାଗାକୁ ଯିବା ଆଉ ବାବାଙ୍କ ବାହନ ନଥିବେ, ଏଇଟା ତ ହେଇପାରିବନି। ଭୋଗ ରାଗ କିଣିକି ମନ୍ଦିରକୁ ଗଲି, ଦୀପ ଜାଳିଲି, ମନର କଥା ପୁରା ଖୋଲିକି କହିକି ବାବାଙ୍କ ଦର୍ଶନ ପୁରା ବହୁତ ଭଲରେ ଭଲରେ କଲି। ଫାଙ୍କା ଥିଲା କହିବାକୁ ଗଲେ। ଆଳତି ଟାଇମ୍ ଆକ୍ଚୁଆଲିରେ 6ଟା ବାଜିଲାଣି। ଯିଏ ସିଦ୍ଧେଶ୍ୱର ରହିକି ସନ୍ଧ୍ୟା ଆଳତି ଦେଖିଥିବ ଭାଇ, ସିଏ ମାନିଥିବ ବାବାଙ୍କୁ, ସତ କଥା। ଏଠି ଦେଖିକି କୁହନ୍ତୁ, ମୋ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଗେଣ୍ଡୁ ଫୁଲରେ ବହୁତ ହି ତାଙ୍କ ଯେଉଁ ଭେଷ ହେଇଥିଲା ଆଜିକାର, ଗେଣ୍ଡୁ ଫୁଲରେ ବହୁତ ହି ଭଲ ଦେଖାଯାଉଥିଲେ। ତ ଦର୍ଶନ କଲି। ଇଭିନିଂ ଟାଇମ୍ ତ ଯେହେତୁ ଅନ୍ଧାର ହେଇଯାଇଥିଲା, ତ ଏତେ ତ ଭଲରେ ମୁଁ ବୁଲେଇକି ସବୁଆଡ଼େ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଇଟା ହେଉଛି ଆମର ଉପରକୁ ଯିବାକୁ ରାସ୍ତା, ପାହାଡ଼ ଉପରକୁ। ତ ଯଦି ଅନ୍ଧାର ନଥାନ୍ତା, ଗେଟ୍ ବି ଯଦି ଖୋଲା ଥାନ୍ତା, ତ ମୁଁ ଆପଣମାନଙ୍କୁ ଉପରକୁ ନେଇକି ଉପରୁ ତଳର ଭ୍ୟୁ ପୁରା ଦେଖେଇଥାନ୍ତି। ତ ଯେହେତୁ ଅନ୍ଧାର ହେଇଗଲା, ତ ଛାଡ଼ନ୍ତୁ, ଯଦି ଆଉ କେବେ ମୁଁ ଆସିଲି ଦିନ ଟାଇମ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଏଠି ମନ୍ଦିର ଚାରିପାଖ ଟିକେ ଭଲରେ ଦର୍ଶନ ଫର୍ଶନ କରିକି ବାହାରି ଗଲୁ। ନରାଜ ଡେଇଁକି ଯାଇଛୁ ସିଦ୍ଧେଶ୍ୱର, ପୁଣି ନରାଜର ଫେମସ୍ ମସଲା ବରା ଖାଇବୁନି, ଏଇଟା ପୁଣି କେମିତି ହେବ ମ? ତ ଯାଇକି ପୁରା ଗରମ ଗରମ, ପୁଣି ଥଣ୍ଡା ପାଗକୁ ମସଲା ବରା ପେଟେ ଖାଇଦେଇ ସାରିଲା ପରେ ଯେଉଁ ଶାନ୍ତି, ଆହା କି ଟେଷ୍ଟି ମସଲା ବରା! ଆପଣଙ୍କ ପାଟିରେ ବି ନାଳ ଆସିଲା ନା? ତ ହଜମଟା ପୁଣି ହେବ ନା ନାହିଁ? ହଜମ ହଉ ନ ହଉ, ଜାଣିଥିବେ ତ, ମୁଁ ଯୁଆଡ଼େ ଗଲି ଭାଇ ଥଣ୍ଡା ମୋର। ଆଉ ତ ମୁଁ ବି ଆପଣମାନଙ୍କୁ କହୁଛି, ଆପଣ ଯଦି ଏଇ ଆଡ଼ୁ ଆସୁଛନ୍ତି ନରାଜ ଯିବା ପାଇଁ, ନରାଜ ବ୍ରିଜ୍ ଜଷ୍ଟ ଡାହାଣ ପଟେ ଏଇ ଦୋକାନଟା ପଡ଼ୁଛି। ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।